ଚେନ୍ନାଇ ରୋଡ୍ ଶୋରେ 10,150 କୋଟି ଟଙ୍କାର ଏମ୍ଓୟୁ ସ୍ୱାକ୍ଷରିତ। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀଙ୍କ ଉପସ୍ଥିତିରେ ସ୍ୱାସ୍ଥ୍ୟସେବା, ଫାର୍ମା, ଶକ୍ତି କ୍ଷେତ୍ର ସହ ଜଡ଼ିତ ବିଭିନ୍ନ ଶିଳ୍ପ ଗୋଷ୍ଠୀ ସହିତ 10,150 କୋଟିରୁ ଅଧିକ ମୂଲ୍ୟର ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଚେନ୍ନାଇ ପ୍ରଥମ ଅଧିବେଶନରେ ସ୍ୱାକ୍ଷରିତ ହୋଇଥିବା ଏମ୍ଓୟୁରେ ଷ୍ଟାର୍ଟଅପ୍ ଏବଂ ଇକ୍ୱେଡର ପାଇଁ ଜୁଲାଇ ଭେଞ୍ଚର୍ସ ସହିତ 1,000 କୋଟି ଟଙ୍କା, ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ପୁଞ୍ଜି ବିନିଯୋଗ ପାଇଁ କ୍ଷଣା ଗ୍ରୁପ୍ ସହିତ 1,000 କୋଟି, ଉଚ୍ଚଶିକ୍ଷା କ୍ଷେତ୍ରରେ ଏସ୍ଆର୍ଏମ୍ ବିଶ୍ୱବିଦ୍ୟାଳୟ ସହିତ 600 କୋଟି, ଶକ୍ତି କ୍ଷେତ୍ରରେ ରେଫେକ୍ସ ଗ୍ରୁପ୍ ସହିତ 500 କୋଟି, ଆରୋମା ପାର୍କ ପାଇଁ ଏନ୍ଫ୍ଲା ମୋଭି ଗ୍ରୁପ୍ ସହିତ 250 କୋଟି, ପର୍ଯ୍ୟଟନ କ୍ଷେତ୍ରରେ ମିଲ୍ଟେକ୍ସ ଗ୍ରୁପ୍ ସହିତ 100 କୋଟି ଟଙ୍କାର ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଦ୍ୱିତୀୟ ଅଧିବେଶନରେ ସର୍ବୋଦୟ ଗ୍ରୁପ୍ ଅଫ୍ ହସ୍ପିଟାଲ ସହିତ 1,000 କୋଟି, ଆପୋଲୋ ହସ୍ପିଟାଲ ସହ 500 କୋଟି, କ୍ରାଫ୍ଟ ସ୍ମିଥ୍ ଇଣ୍ଡିଆ ସହ 1,000 କୋଟି, ଇନ୍ଫିନିଟି ଗ୍ଲୋବାଲ ସହ 4,000 କୋଟି ଏବଂ ଟିପିସିଆଇ ସହ 200 କୋଟି ଟଙ୍କା ମୂଲ୍ୟର ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଚେନ୍ନାଇ ରୋଡ୍ ଶୋରେ ପୁଷ୍କର ସିଂ ଧାମୀ ଅଂଶଗ୍ରହଣ କରିବା ସହ ଆସନ୍ତା 8 ଏବଂ 9 ଡିସେମ୍ବର 2023 ଡେରାଡୁନ୍ରେ ଅନୁଷ୍ଠିତ ହେବାକୁ ଥିବା ଗ୍ଲୋବାଲ ନିବେଶକ ସମ୍ମିଳନୀ ପାଇଁ ଆମନ୍ତ୍ରଣ କରିଛନ୍ତି। ସେ କହିଛନ୍ତି ଯେ ତାମିଲନାଡୁ ଏବଂ ଉତ୍ତରାଖଣ୍ଡ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ସମ୍ପର୍କ ରହିଛି। ତାମିଲନାଡୁର ରାମେଶ୍ୱରମ୍ ଏବଂ ଉତ୍ତରାଖଣ୍ଡରେ ଶ୍ରୀ କେଦାରନାଥ ଏବଂ ଆଦି କୈଳାସ ବିଶ୍ୱପ୍ରସିଦ୍ଧ। ସେ କହିଛନ୍ତି ଭଗବାନ ଶିବ ତାମିଲନାଡୁରେ ରାମେଶ୍ୱରମ୍ରେ ଏବଂ ଉତ୍ତରାଖଣ୍ଡରେ ଶ୍ରୀ କେଦାରନାଥ ଜ୍ୟୋତିର୍ଲିଙ୍ଗ ଭାବରେ ବିଦ୍ୟମାନ ଅଛନ୍ତି। ଉତ୍ତରାଖଣ୍ଡ ଏବଂ ତାମିଲ ସଙ୍ଗମକୁ ଆଗକୁ ନିଆଯିବ ବୋଲି ସେ କହିଛନ୍ତି। ଉତ୍ତରାଖଣ୍ଡରେ ନିବେଶ ନେଇ ଅନେକ ସମ୍ଭାବନା ରହିଛି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଉତ୍ତରାଖଣ୍ଡରେ ବିଶ୍ୱସ୍ତରୀୟ ପର୍ଯ୍ୟଟନସ୍ଥଳୀ ବ୍ୟତୀତ ଖାଦ୍ୟ ପ୍ରକ୍ରିୟାକରଣ, ଗାଡ଼ି ଉପକରଣ ଉତ୍ପାଦନ, ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଭଳି ଅନେକ କ୍ଷେତ୍ରରେ ପୁଞ୍ଜି ବିନିଯୋଗ ପାଇଁ ବିପୁଳ ସମ୍ଭାବନା ରହିଛି। ଉତ୍ତରାଖଣ୍ଡ ରାଜ୍ୟକୁ ଶାନ୍ତି ଏବଂ ସମୃଦ୍ଧିର ମୂଳମନ୍ତ୍ର ସହିତ ସକ୍ରିୟ ତଥା ପୁଞ୍ଜି ବିନିଯୋଗ ଅନୁକୂଳ କରାଯାଉଛି। ଏଥିପାଇଁ ସରକାରଙ୍କ ଦ୍ୱାରା ଉତ୍କୃଷ୍ଟ ମାନବ ଶ୍ରମ, ଉନ୍ନତ ଭିତ୍ତିଭୂମି ସୁବିଧା, ଶାନ୍ତିପୂର୍ଣ୍ଣ ପରିବେଶ ଏବଂ ପ୍ରୋତ୍ସାହନ ନୀତି ପ୍ରତିଷ୍ଠା କରାଯାଇଛି। ସେ କହିଛନ୍ତି ଯେ ରାଜ୍ୟରେ ପାରମ୍ପରିକ କ୍ଷେତ୍ର ଯେମିତିକି ପର୍ଯ୍ୟଟନ, ଆୟୁଷ, ୱେଲନେସ୍, ଖାଦ୍ୟ ପ୍ରକ୍ରିୟାକରଣ, ଅଟୋମୋବାଇଲ୍, ଫାର୍ମା ଭଳି ବିକଳ୍ପ ଶକ୍ତି ତଥା ସୂଚନା ଏବଂ ବିଜ୍ଞାନ ପ୍ରଯୁକ୍ତି ବିଦ୍ୟା ଭଳି କ୍ଷେତ୍ରକୁ ରାଜ୍ୟ ସରକାର ଅନ୍ତର୍ଭୁକ୍ତ କରିଛନ୍ତି। ଉତ୍ତରାଖଣ୍ଡ ପ୍ରତି ନିବେଶକଙ୍କ ଆଗ୍ରହ ଦ୍ରୁତଗତିରେ ବୃଦ୍ଧି ପାଉଛି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ନିୟୋଜିତ ହୋଇଥିବା ରୋଡ୍ ଶୋରେ ଭାରତ ତଥା ବିଦେଶରୁ ନିବେଶକଙ୍କ ଉତ୍ସାହଜନକ ପ୍ରତିକ୍ରିୟା ଆସିଛି, ଯାହା ସ୍ପଷ୍ଟ କରୁଛି ଯେ ନିବେଶକଙ୍କ ଆଗ୍ରହ ଉତ୍ତରାଖଣ୍ଡ ପ୍ରତି ରହିଛି। ସେ କହିଛନ୍ତି କେବଳ ଦୃଢ଼ ସମ୍ପର୍କ ସ୍ଥାପନ ଏବଂ ଘରୋଇ କ୍ଷେତ୍ର ସହ ସହଭାଗିତା ସ୍ଥାପନ କରି ଆମେ ଅର୍ଥନୈତିକ ତଥା ରାଜ୍ୟରେ ନିଯୁକ୍ତି ସୁଯୋଗ ସୃଷ୍ଟି ଦିଗରେ ଦ୍ରୁତଗତିରେ ଆଗକୁ ବଢ଼ିପାରିବା। ସେଥିପାଇଁ ଉତ୍ତରାଖଣ୍ଡ ରାଜ୍ୟ ସରକାର ଶିଳ୍ପ ସହ ଉନ୍ନତ ସମ୍ପର୍କ ସ୍ଥାପନ କରିଛନ୍ତି। ସମ୍ପର୍କ ଏବଂ ସମନ୍ୱୟ ବୃଦ୍ଧି ପାଇଁ ସର୍ବୋଚ୍ଚ ପ୍ରାଥମିକତା ଦିଆଯାଇଛି। ରାଜ୍ୟକୁ ନିବେଶକଙ୍କ ଲାଗି ଅନୁକୂଳ କରିବା ପାଇଁ ଗତ କିଛି ମାସ ମଧ୍ୟରେ 30ରୁ ଅଧିକ ନୀତିରେ ସଂଶୋଧନ କରାଯାଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବିଶ୍ୱ ନିବେଶକ ସମ୍ମିଳନୀର ବିଷୟବସ୍ତୁ ଶାନ୍ତି ପାଇଁ ସମୃଦ୍ଧି ରଖାଯାଇଛି। ପର୍ଯ୍ୟଟନ, ୱେଲନେସ୍ ଏବଂ ଆତିଥ୍ୟ ଶିଳ୍ପ ସହିତ ଉତ୍ତରାଖଣ୍ଡରେ ଅନେକ ନୂତନ ଏବଂ ଅଣପାରମ୍ପରିକ ଶିଳ୍ପର ବିକାଶ କରାଯାଉଛି। ଦେଶରେ ଏକ ପ୍ରମୁଖ ଫାର୍ମା ହବ୍ ଭାବରେ ଉତ୍ତରାଖଣ୍ଡ ପ୍ରସିଦ୍ଧି ଲାଭ କରିଛି। ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟ ନିବେଶକମାନେ ମଧ୍ୟ ଉତ୍ତରାଖଣ୍ଡରେ ନିବେଶ କରିବା ଉଚିତ, ଯାହାଦ୍ୱାରା ରାଜ୍ୟରେ ଶିଳ୍ପ ବିକାଶର ଗତି ବୃଦ୍ଧି ପାଇବ, ରାଜ୍ୟରେ ପୁଞ୍ଜି ବିନିଯୋଗ ବୃଦ୍ଧି ହେବା ସହିତ ଅର୍ଥନୀତି ଅଧିକ ଶକ୍ତିଶାଳୀ ହେବ ଏବଂ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହେବ। ଏହି ଅବସରରେ କ୍ୟାବିନେଟ୍ ମନ୍ତ୍ରୀ ସତ୍ୟପାଲ ମହାରାଜ କହିଛନ୍ତି ଯେ ପର୍ଯ୍ୟଟନ ରାଜ୍ୟ ହେବା ବ୍ୟତୀତ ଉତ୍ତରାଖଣ୍ଡ ମଧ୍ୟ ପୁଞ୍ଜି ବିନିଯୋଗ ପାଇଁ ଏକ ଉତ୍କୃଷ୍ଟ ସ୍ଥାନ। ସେ କହିଛନ୍ତି ଯେ ଉତ୍ତରାଖଣ୍ଡ ସରକାର ନିବେଶକମାନଙ୍କ ପାଇଁ ଅନେକ ନୀତିଗତ ସଂସ୍କାର କରିଛନ୍ତି। କ୍ୟାବିନେଟ୍ ମନ୍ତ୍ରୀ ସୌରଭ ବହୁଗୁଣା କହିଛନ୍ତି ଯେ ଉତ୍ତରାଖଣ୍ଡରେ ସଡ଼କ, ବାୟୁ ଏବଂ ରେଳ ସଂଯୋଗକୁ ମଜବୁତ କରାଯାଉଛି। ମୁଖ୍ୟମନ୍ତ୍ରୀ ଶ୍ରୀ ଧାମୀଙ୍କ ନେତୃତ୍ୱରେ ରାଜ୍ୟରେ ନିବେଶକଙ୍କ ପାଇଁ ଅନେକ ନୀତିରେ ସଂଶୋଧନ କରାଯାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।